ସେଟା ବ୍ଲାଉଜ ବଦଳେଇ ଦେଇ ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି ତ ସେମାନେ ଆପଣଙ୍କୁ କୋଉ ଆକାର ସମ୍ମାନ ଦଉଛନ୍ତି? ହେଲେ ଜଣେ ମୋ ସହିତ ବିଶ୍ୱାସଘାତକତା କରୁଛି, ମୋ ରାଜା ରକ୍ତ ସହିତ ଖେଳ କରି ସେ ମୋତେ ଧିକ୍କାର କରୁଛି। ମୋର ବର୍ଷର ସାଧନା ତପସ୍ୟାକୁ ଧୂଳି ସାତ କରିଛି। କେଇ ମୁହୂର୍ତ୍ତର ସାଧନା ମୋତେ ଅଜୟ ଅପରାଜୟ କରିଦେଇଥାନ୍ତା, କିନ୍ତୁ ସେ ତାକୁ ପାଦରେ ତଳି ହେଲେ ସେ ଅଜ୍ଞାନୀଟି କିଏ ଆଜ୍ଞା? ରାଜଭାତ ଗୁଡ଼େ ସାଧାରଣ ରାଜ କର୍ମଚାରୀ ନା ତାର ଦାସରଥୀ ମହାପାତ୍ର। କି କଥା କହୁଛନ୍ତି ଆଜ୍ଞା? ମୁଁ ତ ଯେତିକି ଜାଣିଛି ସେ ଦାସରଥୀ ମହାପାତ୍ର ଆପଣଙ୍କର ଖୁବ୍ ବିଶ୍ୱସ୍ତ। ଆପଣ ତା ପାଖରେ ସବୁ କଥା ଖୋଲିକି କହନ୍ତି। ସେଇଟା ମୋର ଭୁଲ ଥିଲା। ବୁଝିଗଲେ ଆଜ୍ଞା, ସେ ଦାସରଥୀ ମହାପାତ୍ର ଆପଣଙ୍କ ଶିଶୁକନ୍ୟାକୁ ଉଠେଇ ଦେଇଛି। କିନ୍ତୁ କାହିଁକି ଆଜ୍ଞା? ତାର ତ ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। ତାର ଗୋଟେ ଝିଅ ଥିବା ସତ୍ତ୍ୱେ ସେ ଆପଣଙ୍କ ଝିଅକୁ କାହିଁକି ନେଇଗଲା ମୁଁ ଜାଣିପାରୁନି। ସେ କଥା ମଦନକୁ ପରେ କହିବି, ଖାଲି ତମେ ଟିକେ ଜାଣି ରଖ ତା ସହିତ ମୋ ସ୍ତ୍ରୀ ମଧ୍ୟ ଅଛି। ମୋ ଖବର ପାଇଛି ସେ ଦାସରଥୀ ମହାପାତ୍ର ଆଉ ତା ପିଲା ଏବେ ଏଇ ମନ୍ଦିରରେ ଅଛନ୍ତି। ସବୁଦିନ ବଜରବାଲି ମନ୍ଦିରରେ ଘଣ୍ଟା ଧ୍ୱନି ନେଇ ତୁରି ଶୁଣେ, ହେଲେ ଆଜି ଶୁଣିବ ବିକଳ କ୍ରନ୍ଦନ ଆତ୍ମଚିତ୍କାର। ଆପଣ ଖାଲି ଅନୁମତି ଦିଅନ୍ତୁ ମଣିକ। ସେ ଦାସରଥୀ ମହାପାତ୍ରର ମୁଣ୍ଡଟାକୁ କାଟି ଆଣି ଆପଣଙ୍କ ପାଦ ତଳେ ଫିଙ୍ଗି ଦେବୁ। ତା ମଦ ଖାଇକି ତମ ମୁଣ୍ଡ କାମ କରୁ। ବେଶ ଦାସରଥୀ ମହାପାତ୍ର ଛେଳିକି ମେଣ୍ଢାରୁ ବସିବା ଗୋଟେ ମଣିଷ। ତାପରେ ଏଠି ବର୍ତ୍ତମାନ ମନ୍ଦିରରେ ଶହ ଶହ ଲୋକ ଅଛନ୍ତି। ଯାହା କରିବ ସ୍ଥାନ କାଳ ପାତ୍ର ଦେଖି ବିଚାର କରି କରିବ। ତମେ ମଣିମା ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ନେଇକି ନିଜେ ଦେଖୁଛି ସେ ଦାସରଥୀ ମହାପାତ୍ର ଗଲା କୁଆଡ଼େ। ତାପରେ ମୁଁ ଆସିକି ଆପଣଙ୍କୁ କହିବି ଆମେ ତାକୁ କୋଉ ଦଣ୍ଡ ଦେବା, ତାର କୋଉ ଅଙ୍ଗକୁ ଛେଦନ କରିବା। ଆପଣ ଖାଲି ଟିକେ ରୁହ। ମୋ ସେଇଟା এই ମୁହୂର୍ତ୍ତର ସାଧନା ମୋତେ ଅଜୟ ଅପରାଜୟ କରିଦେଇଥାନ୍ତା, ସର୍ବନାଶ କରିଦେଲା। ମରିବା ଚିନ୍ତା ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦାସରଥୀ ମହାପାତ୍ର ମନ୍ଦିରରେ ନାହିଁ। କୁଆଡ଼େ ଗଲା? ମୋ ବଜାର କୁଆଡ଼େ ଗଲା? ଆଜ୍ଞା ଆମ ଆସିବା ଖବର ପାଇକି କୁଆଡ଼େ ଖସିକି ପଳେଇ କୁଆଡ଼େ ପଡ଼ିବ? ସର୍ବନାଶ କରିଛି ଯାହା ଯିବ ଦେଖିନି କିଏ ତାକୁ ବଞ୍ଚେଇବ? ଦାସରଥୀ ମହାପାତ୍ର रघुबर विमल जसु जोदायक फल चारी जोदायक फल चारी न तनु जान के सुमिरो पवन कुमार बल बुद्धि विद्या देव मोहि हरहु कलेश विकार हरहु कलेश विकार। अब्बा कौन है कांदुछु काहींकी? दादा के कोन किछ कहिला? ताहले मते के किछ कहि नांती। आउ ताहले दादा के किछ कहि नांती। ताहले तू कांदुछु काहींकी? अब्बा तू ड्रेस लागे मुती। अब्बा मो बचाछु तो ड्रेस लागे मुती। ସେମାନେ ସେମାନେ କୋଉମାନେ? ଅପା ମୁଁ ପଚାରୁଛି ସେମାନେ କୋଉମାନେ? ଅପା ମୁଁ ତୁମକୁ ପଚାରୁଛି ସେମାନେ କୋଉମାନେ? ମୋ ସାଙ୍ଗ ପାଖରେ ଟ୍ୟୁସନ ନୋଟ ନେଇ ଫେରୁଥିଲି। କାକୁଡେ ଚୌଧୁରୀ ଉପରେ 4-5 ଜଣ ପିଲା ବସିଥିଲେ। ମୋତେ ଦେଖି ଏଣୁ ତେଣୁ କହିଲେ, ମୁଁ ରାଗରେ ଚାଲିଲି। ହେଲେ ସେମାନେ ମୋତେ ଟଣା ଭିଡ଼ା କଲେ। तुम्हें मने मो भूल करे चेता रात वाले भाई अबे तुम्हें मने को जान ना सब भौणी माने होचती ताको भाई माने को छाती खाली जा তুমি আমাদের হাতে কিছু ঠিক করনি না। राम रो परशुराम
ସେ ରାମ ନୁହଁ ପରଶୁରାମ। କ'ଣ କହିଲୁ ତୁ ପଶୁରାମ? ହଁ ଆମେ ପରଶୁରାମ। ସେ ଚୋଟା ହଉ କି କେମ୍ପା ହଉ, ଛାତି 24 ହଉ କି ଅଣ୍ଟା 20 ହଉ, ଯେତେବେଳେ ମୋ ଭଉଣୀକି କରେ କି ଅସମ୍ମାନ, ସେତେବେଳେ ରାମ ଚାଚା ପରଶୁରାମ। राम राम और हाथों बांधी दे परशुराम। अब चाहू कौन है मो अप्पा को भूल मांगो भूल मांगी वाला क्यों है? अबे मो अप्पा मो जीवन मो छाती रो कॉलेज जैसे पिलाटी दिन माँ कौन मो जानी तारो स्नेह भलो पाइबा मामा ए अप्पा मते केबे कम करी मो अप्पा नुबे सी होची मो माँ से मोर मारो ए राम को भाई राम ता पिटी देखे जब हेले तो अप्पा दे रातो देना छाड़ी बनी कहानी की छाड़ी बनी चोड़ो करके ठिया पड़िबो भाई और उसको दे ସେମାନେ ତ ହଇରାଣ କରିବେ ଆଉ ମୁଁ ଚୁପଚାପ ଛିଡ଼ା ହେବି। ତାଙ୍କ ଭାଗ୍ୟ ଭଲ ହବ ତୁ ଚାଲି ଆସିବୁ, ନହେଲେ ତାଙ୍କୁ ଆଜେ ଏସବୁ ଭଲ ନୁହଁ ରାମ। ଭଲ ମନ୍ଦ ରାମ କିଛି ବୁଝେନି ଅପା। ମୁଁ କେବଳ ଗୋଟେ କଥା ବୁଝେ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରିବି, ଜମା ବି ନୁହଁ। ହଉ ହେଲା, ଏଥିରେ ଯାହା ବି ହବ ମୁଁ ତତେ କିଛି କହିବିନି। ନକ ତୁ ନ କହିଲେ କ'ଣ ହେଲା? ତୋ ମୁହଁ ଦେଖିଲେ ମୁଁ ଠିକ ବୁଝିପାରିବି ତୁ ସୁଖରେ ଅଛୁ ନା ଦୁଃଖରେ। ଆଚ୍ଛା ଅପା ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେଉଛୁ ଆଉ ମୁଁ ତୋତେ ରାକ୍ଷୀ ବାହୁଡ଼ାରେ କିଛି ଦେଇପାରୁନି। ହେଲେ ଆଜି ତତେ କଥା ଦେଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦେବନି କି ତୋ ଆଖିରେ ଲୁହ ଦେଖିବନି, କେବେ ବି ଦେଖିବନି। ଅପା ମୋର କ'ଣ ହବ? ସେମାନେ ଯୋଉମାନେ ପର ମା ଭଉଣୀକୁ ହଇରାଣ କରନ୍ତି ସେମାନେ କ'ଣ ମା କ୍ଷୀର ପିଇ ନଥାନ୍ତି ଆଉ ସେମାନେ ତ ସେରେଲାକ୍ସ ଖାଇଲେ ଝିଅ। ତମ ପରେ ଆମର କ'ଣ କରିବେ? ନା କ'ଣ କହୁଛ ଅପା? ତୋର ମତେ ଫୁଟାଣି ମାରିବା ଦରକାର ନାହିଁ। ଏଇଟା କ୍ଷୀର ସବୁ ଦୋଷ ଆମ ତମରି। ମୋର ଆଉ ମତେ କ'ଣ କି ମନ୍ଦିର ଗାମୁଛା ଦେଲ ଯେ ହାତରେ ବାନ୍ଧିକି ନିଜକୁ ବଜରଙ୍ଗୀ ବୋଲି ଭାବି ନଉଛି। ଆଉ ଖୋଲ ସେ ଗାମୁଛା। ଠିକ ଅଛି ମୋ ପୁଅ ଠିକ ଅଛି। ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ ଅଛି। ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ। ମୁଣିମା ଆପଣ ମୋ ଝିଅ କାହିଁ ମୋ ପଚାରୁଛୁ ମୋ ନବଜାତ ଶିଶୁ କନ୍ୟା ଗଲା କୁଆଡ଼େ? ଆପଣଙ୍କ ଝିଅ ଘରେ ସାନ୍ତାଣୀଙ୍କ ପାଖରେ। ଜନ୍ମ ହେଲା ପରେ କୋଉଠି ଥିଲା? ମଣିମା